ଆଜିର ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଶରୀରର ଅଭ୍ୟନ୍ତରୀଣ ଅଙ୍ଗ ବିଷୟରେ ଜାଣିବା। ଆମେମାନେ ସବୁ ପୂର୍ବରୁ ଜାଣିଛେ ଶରୀରର ବାହ୍ୟ ଅଙ୍ଗ ବିଷୟରେ। ଆମ ଶରୀରରେ ହାତ, ଗୋଡ଼, ଆଖି, କାନ, ନାକ, ପାଟି ଆଦିକୁ ବାହ୍ୟ ଅଙ୍ଗ କୁହାଯାଏ। ଏଗୁଡ଼ିକୁ କାହିଁକି ବାହ୍ୟ ଅଙ୍ଗ କୁହାଯାଏ? କାରଣ ଏହି ଅଙ୍ଗଗୁଡ଼ିକୁ ଆମ ଶରୀରର ବାହାରେ ଆମେ ଦେଖିପାରୁ। ସେଥିପାଇଁ ଏଗୁଡ଼ିକୁ ଆମେ ବାହ୍ୟ ଅଙ୍ଗ କହିଥାଉ। ଠିକ୍ ସେହିପରି ଆମ ଶରୀରରେ କେତେକ ଅଙ୍ଗ ଅଛି, ଯେଉଁଗୁଡ଼ିକ ବାହାରକୁ ଦେଖାଯାଏ ନାହିଁ। ସେଗୁଡ଼ିକୁ ଆମେ ଅଭ୍ୟନ୍ତରୀଣ ଅଙ୍ଗ କହିଥାଉ। ସେଇ ଅଭ୍ୟନ୍ତରୀଣ ଅଙ୍ଗର କେତେକ ଉଦାହରଣ ହେଉଛି ମସ୍ତିଷ୍କ, ହୃତ୍ପିଣ୍ଡ, ଫୁସ୍ଫୁସ୍, ଖାଦ୍ୟନଳୀ, ପାକସ୍ଥଳୀ, ବୃହଦନ୍ତ୍ର, କ୍ଷୁଦ୍ରାନ୍ତ୍ର, ବୃକକ୍, ରକ୍ତନଳୀ ଇତ୍ୟାଦି। ତେବେ ପିଲାମାନେ, ତମେମାନେ ସମସ୍ତେ ଏହି ଅଭ୍ୟନ୍ତରୀଣ ଅଙ୍ଗର ଚିତ୍ର ଆଉ ନାମ ଗୁଡ଼ିକ ଜାଣିଲ। ଏବେ ସେହି ଚିତ୍ର ଗୁଡ଼ିକ ଆଉ ଥରେ ମନେ ପକେଇ ଦିଅ ଆଉ ସେହି ଅଙ୍ଗ ଗୁଡ଼ିକ ଆମ ଶରୀରର କେଉଁଠାରେ ଥାଏ, ତାହା ଦେଖ। ଦେଖ, ଏଇ ଚିତ୍ରଟି ହେଉଛି ମସ୍ତିଷ୍କର ଚିତ୍ର। ଏ ମସ୍ତିଷ୍କଟା ଆମ ମୁଣ୍ଡ ଭିତରେ ଥାଏ। ଏହା ହୃତ୍ପିଣ୍ଡର ଚିତ୍ର। ଏହା ଛାତି ଭିତରେ ଥାଏ। ଏହା ଫୁସ୍ଫୁସ୍ର ଚିତ୍ର। ଏହା ବି ଛାତି ଭିତରେ ଥାଏ। ଏଇ ଚିତ୍ରଟି ହେଉଛି ଖାଦ୍ୟନଳୀ ଓ ପାକସ୍ଥଳୀର ଚିତ୍ର। ପାକସ୍ଥଳୀ ଆମର ପେଟ ଭିତରେ ଥାଏ। ଖାଦ୍ୟନଳୀଟି ପାଟିଠାରୁ ପାକସ୍ଥଳୀ ପର୍ଯ୍ୟନ୍ତ ଲମ୍ବି ଥାଏ। ଏହି ଚିତ୍ରଟି ହେଉଛି ବୃହଦନ୍ତ୍ରର ଚିତ୍ର। ଏହା ବି ଆମର ପେଟ ମଧ୍ୟରେ ଥାଏ। ଏହି ଚିତ୍ରଟି ହେଉଛି କ୍ଷୁଦ୍ରାନ୍ତ୍ରର ଚିତ୍ର। ଏହା ବି ଆମର ପେଟ ଭିତରେ ଥାଏ। ଆମ ଶରୀର ଭିତରେ ଦୁଇଟି ବୃକକ୍ ରହିଥାଏ। ଏହା ବୃକକ୍ର ଚିତ୍ର। ଏହା ବି ପେଟ ମଧ୍ୟରେ ହିଁ ଥାଏ। ଏହା ହେଉଛି ରକ୍ତନଳୀର ଚିତ୍ର। ଏହା ଆମ ଶରୀରର ଚାରିଆଡ଼େ ଆଚ୍ଛାଦିତ ହୋଇ ରହିଥାଏ। ତେବେ ପିଲାମାନେ, ତମେମାନେ ଆଜି ଅଭ୍ୟନ୍ତରୀଣ ଅଙ୍ଗ ବିଷୟରେ ଜାଣିଲ। ତେବେ ତମେମାନେ ବାହ୍ୟ ଅଙ୍ଗ ଆଉ ଅଭ୍ୟନ୍ତରୀଣ ଅଙ୍ଗର ନାଁ ଲେଖି ତାର ଗୋଟେ ତାଲିକା ପ୍ରସ୍ତୁତ କର। ମୁଁ ଗୋଟେ ଫୁସ୍ଫୁସ୍ର ଚିତ୍ର ମଧ୍ୟ ଦେଉଛି। ସେହି ଚିତ୍ରଟିକୁ ଦେଖି ତମେମାନେ ଖାତାରେ ଫୁସ୍ଫୁସ୍ର ଚିତ୍ର ଅଙ୍କନ କର। ଶେଷରେ ସମସ୍ତେ ଏଇ ମହାମାରୀ ସମୟରେ ନିଜ ନିଜର ଘରେ ରୁହ, ସୁରକ୍ଷିତ ରୁହ। ଧନ୍ୟବାଦ।